सकाळु 6टा बळु आसी थाना द्वारे द्वारस्थ होईचु एफर दबा परे मध्या प्रशासन ठीक काहे के चुप प्रशासन काहे पाई चुप प्रशासन पर को प्रेशर पडुची आज बाहर किन्नर माने आसी एठी किन्नर माने को पर निर्जातना एठी किन्नर माने को पर जुलम एठी किन्नर माने गंजेई पर करचती कोटि चोरी करचती मागी के खाउचती सेई मगा पैसारु बचना पाई काजल नै एठी कोन पे आंदोलन करची कोन तर दरकार एठी श्रावण की न्याय न पाइबा जाय आमे राजरास्ता को ओल्हैचु एठी प्रशासन सुप्रीम कोर्ट नवीन पटनायक समस्त को पाख को आमे जीवु प्रशासन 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 ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା ତ ମୁଁ ଜାଣିନଥିଲି କିନ୍ତୁ ସେମାନେ ଆସିକି ହଲ୍ରେ ରହିଥିଲେ 40ରୁ 50 ଜଣ ଭିତରେ ତାଙ୍କର ପ୍ରତ୍ୟେକ ବର୍ଷ ଏମିତି ପ୍ରୋଗ୍ରାମ୍ କରନ୍ତି ଆଜି ଏ ବର୍ଷ ବି କରୁଥିଲେ କିନ୍ତୁ ହଠାତ୍ ତାଙ୍କର ଆଉ ଅଲଗା କିନ୍ନର ଭାଇମାନେ ଭଉଣୀମାନେ ଆସିକି ପୁଣି ହଠାତ୍ ଆମ ହୋଟେଲ୍କୁ ଚାର୍ଜ କରିକି ଏମିତି ଭଙ୍ଗାଭଙ୍ଗି କଲେ ଯେ ଧସେଇକି ପଶିବା ପାଇଁ ଚେଷ୍ଟା କରୁଥିଲେ ଆମେ ଲକ୍ କରିଦେଇଥିଲୁ ଚାବିଟା ଅଲଗା ହୋଇଥିଲା ତ ଚାବିଟା ଖୋଲୁ ଖୋଲୁ ସେମାନେ ଧସେଇକି ପଶିଗଲେ ଯେପରି ଭଙ୍ଗାରୁଜା କରୁଛନ୍ତି ଆଉ କେତେ ଜଣ କ'ଣ ମାଡ଼ ହେଇଛି ଆମେ ତ ତଳେ ଥିଲୁ ସେମାନେ ଉପରକୁ ଚଢ଼ିଗଲେ ସେମିତି ବହୁତ ବହୁତ ବଦମାସୀ ମାନେ ବଦମାସ ଟାଇପ୍ର କାମ ବି କରୁଛନ୍ତି ସେମାନେ ଆଉ ଭଙ୍ଗାରୁଜା ବି ଉଣା ଦିଏ ବହୁତ କରୁଛନ୍ତି ହୋଟେଲରେ ଆପଣଙ୍କର ଫ୍ରଣ୍ଟ କାଚ ଭାଙ୍ଗିଛନ୍ତି ଅଲଗା ଆସବାବପତ୍ର ସବୁ ବହୁତ ଭାଙ୍ଗିଛନ୍ତି ସିସିଟିଭି ସବୁ ଭାଙ୍ଗାଭାଙ୍ଗି କରୁଛନ୍ତି ଆହତ ତ ଜାଣିନାହିଁ କିନ୍ତୁ ସେମାନଙ୍କୁ ମାଳ କରିବାଟା ମୁଁ ଦେଖିଛି ସେମାନେ ଧରିକି ଘୋଷାଡ଼ି ଟାଣିକି ନେବାଟା ମୁଁ ଦେଖିଛି କେତେ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଯିବ ଆପଣଙ୍କ ସେଇଟା ତ ଆକଳନ ଏବେ କରି ହେବନି ତା ପରେ କହିବି ସେଇଟା ବି କହିପାରିବିନି ସକାଳୁ 6ଟା ବେଳୁ ଆସି ଥାନା ଦ୍ୱାରେ ଦ୍ୱାରସ୍ଥ ହୋଇଛୁ ଏଫର ଦେବା ପରେ ମଧ୍ୟ ପ୍ରଶାସନ ଠିକ କାହିଁକି ଚୁପ ପ୍ରଶାସନ କାହା ପାଇଁ ଚୁପ ପ୍ରଶାସନ ଉପରେ କୋଉ ପ୍ରେସର ପଡୁଛି ଆଜି ବାହାର କିନ୍ନର ମାନେ ଆସି ଏଠି କିନ୍ନର ମାନଙ୍କ ଉପରେ ନିର୍ଯାତନା ଏଠି କିନ୍ନର ମାନଙ୍କ ଉପରେ ଜୁଲମ ଏଠି କିନ୍ନର ମାନେ ଗଞ୍ଜେଇ ବେପାର କରୁଛନ୍ତି କୋଉଠି ଚୋରି କରୁଛନ୍ତି ମାଗିକିରି ଖାଉଛନ୍ତି ସେଇ ମଗା ପଇସାରୁ ବଞ୍ଚିନେବା ପାଇଁ କାଜଲ ନାୟକ ଏଠି କଣ ପାଇଁ ଆନ୍ଦୋଳନ କରୁଛି କଣ ତାର ଦରକାର ଏଠି ଶ୍ରାବଣ କି ନ୍ୟାୟ ନ ପାଇବା ଯାଏ ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଏଠି ପ୍ରଶାସନ ସୁପ୍ରିମ କୋର୍ଟ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଖକୁ ଆମେ ଯିବୁ ପ୍ରଶାସନ ପ୍ରଶାସନ ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ ପ୍ଲସ୍ ଟୁ ସାଇନ୍ସ ହେଉ କି କମର୍ସ ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ ଯେଉଁଠି ଏମ୍ଏ ମାସକୁ ମାତ୍ର 5,999 ଟଙ୍କା ଦେଇ ରହିବା ଖାଇବା ଟ୍ୟୁସନ୍ ଫିସ୍ ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ ଟିଏସ୍ସି ଗୁରୁକୁଲ ଗୋଟପାଟଣା ଭୁବନେଶ୍ୱର